ଏଇଠି କିଛି ଦିନ ହେବ ମୋତେ ବହୁତ ଇଚ୍ଛା କରୁଥିଲା ଟିକେ ଭେନ୍ ପୋଙ୍ଗଲ ଖାଇବା ପାଇଁ। ତ ମୁଁ ଭାବିଲି ଆଜି ନିଜର ଇଚ୍ଛା ପୂରଣ କରିବି। ସେଥିପାଇଁ ମୁଁ ଚାଲି ଚାଲି ଦୋକାନକୁ ଯାଇଥିଲି ଭେନ୍ ପୋଙ୍ଗଲ ପାଇଁ। ଦୋକାନରେ ଯାଇକି ପହଞ୍ଚିଲା ପରେ ଦୋକାନବାଲା ଭାଇନା କହିଲେ ଭେନ୍ ପୋଙ୍ଗଲ ସରିଗଲାଣି। କି ଦୁଃଖ ଆଉ କ'ଣ କହିବି। ତାପରେ ବାକି ଯାହା ବି ଜଳଖିଆ ଥିଲା ଘରକୁ ଆଣିକି ଆସିଲା ବାଟରେ ମୋତେ ଦୁଇ ଜଣ ସ୍ତ୍ରୀ ଲୋକ ଦେଖାହେଲେ, ଯାହାଙ୍କର ଟିକେ ଫୋନ୍ ଦରକାର ଥିଲା। ସେ ମୋତେ ଫୋନ୍ ମାଗିଲେ। ମୋତେ ଫୋନ୍ ମାଗିଲେ ସେ ସିନା, କିନ୍ତୁ ମୁଁ ତାକୁ ଫୋନ୍ଟା ଦେବି କି ନ ଦେବି ସେ କଥା ମାନେ ମୁଁ ସେଇଠି 2 ସେକେଣ୍ଡ ଭିତରେ ମାନେ 1000 ଥର ଭାବିଥିବି ତାଙ୍କୁ ଫୋନ୍ଟା ଦେବି କି ନ ଦେବି, ଦେବି କି ନ ଦେବି, କାରଣ ଆଜିକାଲି ଯେଉଁ ସବୁ ଡକାୟତି ଚାଲିଛି ସେଇ ଡରରେ। ତାପରେ କିଛି ସମୟ ପରେ ତାଙ୍କୁ ମୁହଁକୁ ଅନେଇଲେ ମୋତେ ଲାଗିଲା ନାଇଁ ତାଙ୍କର ସତରେ ଫୋନ୍ଟା ନିହାତି ଦରକାର। ତାପରେ ତ ମୁଁ ତାଙ୍କୁ ଫୋନ୍ ଦେଲି। ମୁଁ ଏକଥା ସବୁ ଏଇଥିପାଇଁ କହୁଛି କାରଣ ଆଜିକାଲି ଆମେ ଏମିତି ଗୋଟେ ଦୁନିଆରେ ବଞ୍ଚୁଛେ, ମାନେ କାହାକୁ ଛୋଟରୁ ଛୋଟ ସାହାଯ୍ୟ କରିବାକୁ ବି 1000 ଥର ଭାବିବାକୁ ପଡ଼ୁଛି। ଛାଡ଼ନ୍ତୁ ସେ କଥା। ଘରେ ଆସିକି ଖାଇସାରିଲା ପରେ ମୁଁ ଟିକେ ଗପସପ କରିସାରିଲା ପରେ ମଧ୍ୟାହ୍ନ ଭୋଜନ ତିଆରି କରିଥିଲି, ଯେଉଁଟା ଥିଲା ଭାତ, ଡାଲି, ବ୍ରୋକଲି ଭଜା ଆଉ ଏନା କତ୍ରିକା, ଯେଉଁଟା ସାଉଥ୍ର ଗୋଟେ ଫେମସ୍ ଡିସ୍। ତାପରେ ତାକୁ ଖାଇସାରି ଟିକେ ବିଶ୍ରାମ କରିସାରିଲା ପରେ ସନ୍ଧ୍ୟାବେଳକୁ ସ୍ୱାମୀ ମୋତେ କହିଲେ କି ମୋ ପାଇଁ ଟିକେ ଚା ବନେଇଦେ। ମୁଁ ଏକଥା ଶୁଣିକି ଟିକେ ବଡ଼ ଆଶ୍ଚର୍ଯ୍ୟ ହେଲି, କାରଣ ସେ କେବେ ବି ଚାହା ପିଅନ୍ତିନି କି ଚାହା କଫି ଗୁଡ଼ା ସବୁ ତାଙ୍କର କିଛି ଅଭ୍ୟାସ ନାହିଁ, ସେ ପିଅନ୍ତିନି। ତାପରେ ତାଙ୍କୁ କିଛି ସମୟ ଦେଖିଲା ପରେ ସେ ମୋତେ କହିଲେ ମୋତେ କ'ଣ ଏମିତି ଅନେଇଛୁ, ଆରେ ମୋତେ ଥଣ୍ଡା ହେଇଛି, ମୋ ପାଇଁ ଟିକେ ନାଲି ଚା ଅଦା ଗୋଲମରିଚ ପକେଇକି ଦେ। ତାପରେ ତାଙ୍କୁ ଚା ଦେଇ ସାରିଲା ପରେ ମୁଁ ବି ଟିକେ ଚା ପିଇଦେଲି। ସନ୍ଧ୍ୟାବେଳେ ପୁଅକୁ ଦେଲି ତା ସିଝା ଆପେଲ୍। ତାକୁ ସନ୍ଧ୍ୟାବେଳେ କିଛି ନା କିଛି ସିଝା ଜିନିଷ ମୁଁ ଦିଏ ଖାଇବାକୁ। ତାକୁ ଦେଇ ସାରିଲା ପରେ ଖାଇବାକୁ ମୁଁ କରିଥିଲି ରାତ୍ର ଭୋଜନର ପ୍ରସ୍ତୁତି, ଯେଉଁଟା ଥିଲା ରୁଟି ଆଉ ଡାଲମା। ତ ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।